ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି କୋବି ପରଟା। ଏବେ ୱିଣ୍ଟରରେ ତ ସବୁ ପ୍ରକାର ପରଟା ବନାଇବା ପାଇଁ ଇଚ୍ଛା ହେଉଥିବ ଆଉ ମାର୍କେଟକୁ ବି ତ ପୁରା ଫ୍ରେଶ୍ କୋବି ଆସିଗଲାଣି। ଚାଲନ୍ତୁ ଆମେ ବନେଇବା କୋବି ପରଟା। ଏଠି ମୁଁ 4 ଚାମଚ ନେଇଯାଇଥିଲି ଅଟା, ତା ଦେହରେ 2 ଚାମଚ ବେସନ, 2 ଚାମଚ ସୁଜି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କ୍ଷୀରର ସର ମୁଁ ଦେଇଥିଲି। ଯଦି ଇନଷ୍ଟାଣ୍ଟ କ୍ଷୀର ସର ଆପଣଙ୍କ ପାଖରେ ନଥିବ, ତାହେଲେ ଘିଅ 1 ଚାମଚ ଆଡ଼୍ କରିଦେବେ। ଆଉ ପାଣି ଦେଇକି ତାକୁ ଏମିତି ଟିକେ ସଫ୍ଟ ବାଲା do ବନେଇବେ। ଯେହେତୁ ସୁଜି ପଡ଼ିଛି ତ ସେଇଟା ପାଣି ଆବଜର୍ଭ କରିନେବ, ଡ୍ରାଏ ହେଇଯିବ, ସେଥିପାଇଁ ଟିକେ ସଫ୍ଟ ବନେଇବେ। ତାପରେ ତେଲ ଦେଇକି ତାକୁ ଆମେ ଘୋଡ଼େଇକି ରଖିଦେଲେ। ଏଠି ଗୋଟେ ଫ୍ରେଶ୍ କୋବି ନେଇଯିବା, ତାକୁ ଏମିତି କାଢ଼ିକି ଦେଖିବା ଆକ୍ଚୁଆଲି ସେଥିରେ ପୋକ ଅଛି କି ନାହିଁ। ଏବେ କିନ୍ତୁ ଯେହେତୁ ଫ୍ରେଶ୍ କୋବି ଅଛି, ପୋକ ଫୋକ କିଛି ନଥିବ। ଯଦି ଆପଣଙ୍କୁ ମଇଳା ଲାଗୁଥିବ କୋବି, ତାହେଲେ ଗରମ ପାଣିରେ ତାକୁ ଧୋଇଦେବେ। ଏଠି ମୁଁ ପ୍ଲେନ୍ ୱାଟରରେ ଧୋଇ ଦେଇଛି। ତାପରେ ଏବେ ଆମେ ତାକୁ ଗ୍ରେଟ୍ କରିବା। ଏମିତି ହାତରେ ଗ୍ରେଟ୍ କଲେ ବହୁତ ଟାଇମ୍ ଟେକିଂ ନେବ, ସେଥିପାଇଁ ମୁଁ ଏମିତି ଛୋଟ ଛୋଟ ପିସ୍ କରି ୟା ଭିତରେ ପୂରେଇକି ଗ୍ରେଟ୍ କରିଦେଲି ଆଉ ବହୁତ ଜଲ୍ଦି ବି ହେଇଗଲା। ହାତରେ କରିଥିଲେ ବହୁତ ସମୟ ଲାଗିଥାନ୍ତା ଆଉ ଟିକେ ଚିପଚିପା ହେଇଥାନ୍ତା, କିନ୍ତୁ ଏମିତି ଦେଖନ୍ତୁ ପୁରା ସୁନ୍ଦର ସେମ୍, ସବୁ ସେମ୍ ସାଇଜ୍ର ପୁରା ଗ୍ରେଟ୍ ହେଇଯାଇଛି। ବହୁତ ଭଲ ଲାଗିଲା ଏଥିରେ, ମାନେ ଗ୍ରେଟ୍ କରିବା ପାଇଁ ବହୁତ କମ୍ ସମୟରେ ପୁରା ଗୋଟେ କୋବି ହେଇଗଲା, ଏତେ ଝଞ୍ଝଟ ଲାଗିଲାନି। ତ ହାତରେ କରିଥିଲି, ପୁରା ବୁଢ଼ା ଆଙ୍ଗୁଠିର ଟିପ ପୁରା ଦରଜ ହେଇଯାଇଥାନ୍ତା ଘଷି ଘଷି। ତାପରେ ଆମେ ସେଥିରେ ଲୁଣ ଦେଇକି ତାକୁ ଚକଟି ଦେବା ଆଉ ତା ଦେହରୁ ଯେତେ ପାଣି ଥିବ ତାକୁ ଭଲରେ ଚିପୁଡ଼ିକି ପୁରା ପାଣି ବାହାର କରିଦେବା। ବହୁତ ପାଣି ବାହାରିବ। ପାଣି ବାହାର କରିଦେଲେ ପରଟାଟା ଟିକେ ଡ୍ରାଏ ରହିବ। ଦେଖନ୍ତୁ, ଏତିକ ପାଣି ବାହାରିଲା। ତାପରେ ଏବେ ହାଫ୍ ଇଞ୍ଚର ଗୋଟେ ଅଦା, ତାକୁ ଗ୍ରେଟ୍ କରିଦେବା, କଞ୍ଚା ଲଙ୍କା ଗ୍ରେଟ୍ କରିଦେବା, ତାପରେ ଧନିଆ ପତ୍ର ଟିକ୍ ଟିକ୍ କରି କାଟିକି ପକାଇଦେବା, ଚିଲି ଫ୍ଲେକ୍ସ, ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା ଆଉ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏଥିରେ ସେଉ ଭୁଜିଆ ମୁଁ ଆଡ଼୍ କରିଥିଲି। ଆପଣଙ୍କ ପାଖରେ ଯଦି ସେଉ ଭୁଜିଆ ନଥିବ, ତ ଆପଣ ପ୍ଲେନ୍ ବେସନକୁ ଟିକେ ଡ୍ରାଏ ରୋଷ୍ଟ କରିକି ଆଡ଼୍ କରିଦେବେ, ତାକି ସେଇଟା ଯେଉଁ ମଏଶ୍ଚରକୁ ଆବଜର୍ଭ କରିବ। ଏଇଠି ମୁଁ ହଳଦୀ ଆଉ ଜିରା ପକାଇବା ପାଇଁ ଭୁଲି ଯାଇଥିଲି। ତାପରେ ପକାଇକି ଭଲରେ ଗୋଳେଇ ଦେବେ। ଏବେ ଆମର ପୁର ରେଡ଼ି ହେଇଗଲା, କୋବିର ପୁର। ତାପରେ ଏବେ ଆମେ ଗୁଳା କରିବା। ଯେମିତି ରୁଟି କରନ୍ତି, ତାଠାରୁ ଟିକେ ବଡ଼ ସାଇଜ୍ ନେବେ। ଏମିତି ମଣ୍ଡା ପିଠା ଭଳିଆ ଏମିତି ମୋଟାର ଗୋଟେ ଖୋଳ ତିଆରି କରିକି ତା ଭିତରେ ପାଖାପାଖି 3 ଚାମଚ ଖଣ୍ଡେ ପଶିବ ଗୋଟେ ଖୋଳରେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସାଇଜ୍ ବନେଇ ପାରିବେ। ଜେନେରାଲି ପରଟା ଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ ହୁଏ। ତ ଏମିତି ତା ଭିତରେ ପୁର ଦେଇକି ପୁରା ପିଠା ଯେମିତି କରନ୍ତି ସେମିତି ପୁରା ଗଢ଼ିବେ। ଆଉ ଗୋଟେ ଟ୍ରିକ୍ ହେଲା ଆପଣଙ୍କର ନ ଫାଟିବାର, ପରଟା ନ ଫାଟିବାର, ଫାଷ୍ଟ ଆମେ ଏମିତି ବନେଇଦେଲେ ଆକୁ ଡାଇରେକ୍ଟ ଯଦି ଆପଣ ବେଲି ଦେବେ ତାହେଲେ ଫାଟିଯିବ। ଫାଷ୍ଟ ତାକୁ ହାତରେ ପ୍ରେସ୍ କରି କରି ତାକୁ ଫ୍ଲାଟ୍ କରାଇବେ, ତାପରେ ବେଲିଲେ ଆଉ ଫାଟିବନି। ଦେଖନ୍ତୁ, ଏଇଠି ଅଟା ଏମିତି ଦେଇକି ତାକୁ ଏମିତି ହାତରେ ରାଉଣ୍ଡ ରାଉଣ୍ଡ କରିକି ଫାଷ୍ଟ ପ୍ରେସ୍ କରିଦେବେ, ତାକି ସ୍ପ୍ରେଡ଼୍ ହେଇଯିବ ପୁରା ସବୁଆଡ଼େ। ତାପରେ ବେଲିଲେ ଆଉ ଫାଟିବନି। ତାପରେ ହାଲକା ହାଲକା ରାଉଣ୍ଡ ରାଉଣ୍ଡ କରିକି କର୍ଣ୍ଣର, ମାନେ ଚାରିପଟ ବେଲିବେ। ଏବେ ପୁରା ମାନେ ହାଫ୍ ରୁଟି ଯେମିତି ହେଇଗଲାଣି। ତାପରେ ଆମେ ଆଉ ଅଧା ଯେତିକି ରହିଲା ସେତିକି ଆମେ ସେଥିରେ ବେଲଣା କାଠିରେ ବେଲିଦେବା। ଏଇ ୱିଣ୍ଟରରେ ଆପଣ ନିଶ୍ଚିତ ବନାନ୍ତୁ ଆଉ ଛୋଟ ପିଲାମାନଙ୍କୁ ତ ଟିଫିନ୍ ଆରାମସେ ଦେଇଦେବେ, ଏନ୍ଜୟ କରିକି ସେମାନେ ଖାଇବେ। ମୋତେ ତ ବହୁତ ଭଲ ଲାଗିଲା। ଏବେ ଗ୍ୟାସ୍ ଅନ୍ କରିଦେଇଛି। ଆମେ ତାୱାରେ ପକାଇକି ଏବେ ଆକୁ ସେକିଦେବା। ଫାଷ୍ଟ ଏଇ କର୍ଣ୍ଣର ଗୁଡ଼ା ମୋଟା ଥାଏ ନା, ସାଇଡ଼୍ କର୍ଣ୍ଣର ଗୁଡ଼ା, ସେଗୁଡ଼ାକୁ ଟିକେ ରାଉଣ୍ଡ ରାଉଣ୍ଡ କରିକି ତାକୁ ଚଲେଇକି ସେକିଦେବେ। ଏବେ ତେଲ ମାରିକି ଏପଟ ସେପଟ କରିଦେବେ। ଆପଣଙ୍କର କୋବି ପରଟା ରେଡ଼ି ହେଇଗଲା। ଆଉ ଗରମ ଗରମ କୋବି ପରଟା ସହିତ ମୁଁ କରିଥିଲି ଟମାଟୋ, ରସୁଣ ଆଉ ପନିରର ଗୋଟେ ଚଟନି। ଆପଣଙ୍କର ଯଦି ରେସିପି ଦରକାର, ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ସେୟାର କରିବି ଟମାଟୋ, ରସୁଣ ଆଉ ପନିରର ଚଟଣି। ଆଉ ବହୁତ ହି ଟେଷ୍ଟି, ୟମି। ରସୁଣର ଏମାଉଣ୍ଟ ବହୁତ ଅଧିକା ଥିଲା ନା, ସେଥିପାଇଁ ବହୁତ ଟେଷ୍ଟି ଲାଗୁଥିଲା। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ପୁରା, ପୁରା ଚାରିଆଡ଼େ ସ୍ପ୍ରେଡ଼୍ ହେଇଛି କୋବି। ବିନା ଚଟଣି ଆରାମସେ ଖାଇ ହେଇଯିବ, ଏତେ ଟେଷ୍ଟି ଲାଗୁଥିଲା। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଏଇ ଷ୍ଟାଇଲରେ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲ